ସହରର ସମସ୍ତ ଡ୍ରେନ୍ ପାଣି ଏହି କଲୋନୀ ଆଡ଼େ ଯାଇଥାଏ। ଦୁର୍ଗନ୍ଧମୟ ପରିବେଶ ଭିତରେ ରହିବାକୁ ପଡ଼ିଥାଏ ଏଠାକାର ଲୋକମାନଙ୍କୁ। ସରକାରଙ୍କୁ ସମସ୍ତ ଟିକସ ଦେଉଥିଲେ ମଧ୍ୟ ଉପେକ୍ଷିତ ଏହି ଅଞ୍ଚଳ। ଭଲ ରାସ୍ତାଟିଏ ନାହିଁ, ଡ୍ରେନ୍ ଥାଇ ନଥିବା ଭଳି। ରାସ୍ତା ଓ ଡ୍ରେନ୍ ମରାମତି ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ବରଂ ଅପମାନର ଶିକାର ହେବାକୁ ପଡ଼ୁଛି ବୋଲି କହିଛନ୍ତି ଏହି ଅଞ୍ଚଳର ସିଆର୍‌ପିଏଫ୍ ଯବାନ ମହମ୍ମଦ ଇମ୍ରାନ। କରୋନା ଟାଇମ୍ରେ ଦେଶରେ ସାରା ସଫେଇ ଚାଲିଛି, ପୁରା କେଉଁଝର ଅପରିଷ୍କାର ପାଣି ପୁରା ଆସିକି ଏଠି ଷ୍ଟକ୍ ହେଇକି ହୋଲ୍ଡ ହେଇକି ରୁହେ। ମୋ ଫ୍ୟାମିଲି କ'ଣ ତାଙ୍କର ଲାଇଫ୍ର କିଛି ଇଏ ନାହିଁ। PhD ତମେ ପାଣି ଲାଇନ୍ ଦେଇଛ, ସେ ପାଣି ଲାଇନ୍ରେ ତା ଉପରେ କଭର ପକେଇନ, ୱେଷ୍ଟ ଅପରିଷ୍କାର ପାଣି ଘରେ ପିଉଛନ୍ତି। ମେରା ମାଗୁର ଗାଡ଼ିଆ କା ପୁରା ପାଣି ମେରେ ଘର ମେ ଘୁସ୍ତା ହେଁ ସାର୍, ମେରା ମୋଟର ଜଲ ଗିଆ ହେ, ବଚ୍ଚେ ଲୋକ ଆଙ୍ଗନବାଡ଼ି ଯାତେ ହେ, ବଚ୍ଚେ ଗିର ଯାତେ ହେ, ଏକ ତରଫ ସେ ଶାଢ଼ି ଉଠାତେ ହେ, ଏକ ତରଫ ସେ ବଚ୍ଚେ କୋ ଟାଙ୍ଗତେ ହେ। 6 ମହିନା ସେ ହମ ଲୋକ ପରେଶାନ ହୋତେ ହେ, ଆଜ ଅଭି ବରସାତ ଆୟା ନହିଁ ହେ, अभी से हम लोग परेशान है भाई। हम लोग को कुछ नहीं चाहिए, खाने के लिए नहीं मांग रहे, हम लोग को रास्ता दरकार चाहिए। स्थानीय लोगों को अभियोग मेगा प्रोजेक्ट रे यही अंचल रे पाइपलाइन बिछाइबा पई सीमेंट रास्ता को भांगी दिया जाय छी, किंतु संपृक्त ठेकेदार विरुद्ध रे कोनोसी कार्यानुष्ठान निया जाय नाही। रास्ता भांगीबा फल रे अंगनवाड़ी केंद्र को जास करबा रे असुविधा रे सम्मुखीन होउछंती छोटो छोटो पिला। ଦୀର୍ଘ 15 ବର୍ଷ ହେଲାଣି ଆଜ୍ଞା, ମୁଁ ଏମିତି ଅଙ୍ଗନବାଡ଼ି ସେଣ୍ଟର ମୋ ଘରେ କରୁଛି, ଏଇଭଳିଆ ଲୋକ ଏମିତି ଲୁଗା ଟେକିକି ଯାଇକିରି ଜିନିଷ ଆଣୁଛନ୍ତି, କେତେବେଳେ ବି ମାଆ ମାନେ ଖସରି ଯାଉଛନ୍ତି, ଛୁଆମାନେ ଗୋଡ଼ ପୁରେଇକି ଆସୁଛନ୍ତି, ଓଜନ ହେଉଛି ଆଜ୍ଞା, ଛୁଆଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତା ସହିତ ବି ମୁଁ ବହୁତ କହିଲି, ମାଆମାନଙ୍କ ସହିତ ଲେଖିକିରି ଆପ୍ଲିକେସନ୍ ବି ଦେଲୁ, ଆଉ ମ୍ୟୁନିସିପାଲିଟିରେ ଦେଇଥିଲୁ, କିଛି ଆଜ୍ଞା ଲାଭ ହେଲାନି। ରାଜନୀତି ଛକ ଇଏ ମାଙ୍ଗୁରଗଡ଼ିଆ ପାଣି ଏଠି ଜମା ହେଉଛି, ଅଙ୍ଗନବାଡ଼ି ବି କମ୍ପ୍ଲେନ୍ କଲା, ସେଇଟା ବି କିଛି ହେଲାନି। ଆର୍ ଏଇଟା ଜଲ୍ଦି ମାନେ ବର୍ଷା ଆଗରୁ ଯଦି ସମସ୍ୟା ସମାଧାନ ହେଇଯିବ ତାହେଲେ ଆମର ଇଏ କରିବୁ, ନହେଲେ ଯାତାୟତ କରୁଛେ ବହୁତ ଅସୁବିଧା ହେଉଛି। ରାସ୍ତାର ପୁନରୁଦ୍ଧାର କାହିଁକି କରାଯାଉନାହିଁ ବୋଲି ପଚାରିବାରୁ PhD ବିଭାଗର ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା। ଅନ୍ୟପକ୍ଷରେ ଡ୍ରେନ୍ ସମସ୍ୟା ନେଇ କେନ୍ଦୁଝର ପୌରପାଳିକା କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ତେବେ ଖୁବ୍ ଶୀଘ୍ର 19 ଲକ୍ଷ ଟଙ୍କା ବ୍ୟୟବରାଦରେ ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ମାଷ୍ଟର ସରନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।